ଆଜି ପର୍ଯ୍ୟନ୍ତ ଅନେକ ପ୍ରୋଗ୍ରାମ୍ ହେଇଛି ରୋଡ଼୍ ସେଫ୍ଟି ପାଇଁ, ଅନେକ ପ୍ରୋଗ୍ରାମ୍ରେ ପାର୍ଟିସିପେଟ୍ କରିଛି, କିନ୍ତୁ ମୋତେ ଲାଗୁଛି ଆଜି ଏଇ ଯେଉଁ ପଦକ୍ଷେପ ନିଆହେଇଛି ସର୍ଟ ଫିଲ୍ମ ଫେଷ୍ଟିଭାଲ୍, ଏଇଟା ସବୁଠୁ ଅଧିକା ଇଫେକ୍ଟିଭ୍ ହେବାକୁ ଯାଉଛି। କାହିଁକିନା ଆଜି ପର୍ଯ୍ୟନ୍ତ ଆମେ କହୁଥିଲୁ, ଜନତା ଶୁଣୁଥିଲେ, କିନ୍ତୁ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ମାଧ୍ୟମରେ ଆମେ ଜନତାଙ୍କୁ ଅପିଲ୍ କରୁଛୁ, ସେମାନେ କୁହନ୍ତୁ ତାଙ୍କ ସର୍ଟ ଫିଲ୍ମ ମାଧ୍ୟମରେ, ଯେଉଁଟା ଆମେ ଶୁଣିବୁ ସାରା ସୋସାଇଟି ଶୁଣିବ। ଏଇ ପଦକ୍ଷେପ ମାଧ୍ୟମରେ ବହୁତ ଲୋକ ଆୱେର୍ ହେବେ ନିଜ ନିଜର ସର୍ଟ ଫିଲ୍ମ ମାଧ୍ୟମରେ, ଆଉ ତା ସହିତ 6 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ମଧ୍ୟ ଅଛି। ତ ମୁଁ ରିକ୍ୱେଷ୍ଟ କରିବି ଯେଉଁମାନେ ବି ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲ୍ କରୁଛନ୍ତି, ନିଜର ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ସେମାନେ ନିଜ ମୋବାଇଲ୍ କ୍ୟାମେରା ଉଠାନ୍ତୁ, ଗୋଟେ ଗୋଟେ ବଢ଼ିଆ ଥିମ୍ର ସହିତ ରୋଡ଼୍ ସେଫ୍ଟିକୁ ଆଖିରେ ରଖିକି ଗୋଟେ କାହାଣୀ ବନାନ୍ତୁ, 2 ମିନିଟ୍ରୁ କମ୍ ସମୟ ଭିତରେ ତାକୁ ବନେଇକି ପାର୍ଟିସିପେଟ୍ କରନ୍ତୁ ଏଇ କମ୍ପିଟିସନ୍ରେ। ତ ଆପଣ ହୁଏତ ୱିନର୍ ବି ହେଇପାରନ୍ତି, ଆଉ ଆପଣଙ୍କ ଫିଲ୍ମ ମାଧ୍ୟମରେ ଆମେ ହୁଏତ ଅନେକ ଜୀବନ ବି ବଞ୍ଚେଇ ପାରିବା। ତ ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଆଶା କରିବି ଏଥିରେ ସମସ୍ତେ ପାର୍ଟିସିପେଟ୍ କରିବେ।